किन्नर बेसरे पुरुष लोकंको लुटिबा थिला लक्ष्य खोद मानिछंती व्यक्ति जनक शंका सिंदूर लगाई साड़ी पिंधि मिछिमिछिका किन्नर बेस होई लोकंको ठारु टंका लुटि नेउथिले ससुर ज्वाई ससुर एवं ज्वाई मिसि साजिथिले किन्नर आउ लुटुथिले टंका ए ससुर ज्वाई को धरिछि भद्रक किन्नर संघ तबे एभरी करिबा आइनगत अपराध बोली कहिबारु मिछरे किन्नर साजिथिबा व्यक्ति जनक कहिथिले ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ଛତାବର ଟୋଲ୍ ଗେଟ୍ ନିକଟରେ ଶ୍ୱଶୁର ଜ୍ୱାଇଁ ମିଶି ବାଂଲାଦେଶୀ କିନ୍ନରମାନଙ୍କୁ ନେଇ ଅନେକ ବେଆଇନ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଭଦ୍ରକ ଜିଲ୍ଲାର କିନ୍ନରମାନେ ବଦନାମ ହେଉଛନ୍ତି, ଯାହାକୁ ନେଇ ଭଦ୍ରକ କିନ୍ନର ସଂଘ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଶ୍ରାବଣୀ କିନ୍ନରଙ୍କ ନେତୃତ୍ୱରେ କିନ୍ନରମାନେ ଭଣ୍ଡାରୀ ପୋଖରୀ ଥାନାରେ ପହଞ୍ଚିଥିଲେ। ବେଆଇନ କାରବାରରେ ସମ୍ପୃକ୍ତ ଥିବା ଶ୍ୱଶୁର ଜ୍ୱାଇଁଙ୍କ ବିରୋଧରେ ଅଭିଯୋଗ କରିବା ସହିତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କିନ୍ନରମାନଙ୍କ ଦ୍ୱାରା ଆଣିକି ଗଞ୍ଜେଇ ବେପାର କରିବା, କିନ୍ନରମାନଙ୍କ ଦ୍ୱାରା ମଦ ବେପାର କରିବା, କିନ୍ନରମାନଙ୍କ ଦ୍ୱାରା ଡ୍ରଗ୍ସ ବେପାର କରିବା, ଝିଅ ବେପାର କରିବା, ପୁରା କିନ୍ନର ସମାଜକୁ ଆଜି ବଦନାମ କରୁଛନ୍ତି। ତାର ବହୁତ ଦିନ ଦୀର୍ଘ ଦିନ ହେଲା ଆମେ ଡାଉଟ୍ରେ ଥିଲୁ, କନଫ୍ୟୁଜ୍ ଥିଲୁ, କିନ୍ତୁ ଆଜି ଡାଉଟ୍ ପୁରା କ୍ଲିୟର। ଶ୍ୱଶୁର ଜ୍ୱାଇଁ ମିଶିକି ପୁରା କିନ୍ନର ସମାଜକୁ ବଦନାମ କରୁଛନ୍ତି। କିନ୍ନରମାନଙ୍କଠୁ ବାଂଲାଦେଶରୁ କିନ୍ନର ଆଣିକି ତାଙ୍କଠୁ ବଟି ଆଦାୟ କରିବା, ତାଙ୍କଠୁ ଶୋଷଣ କରିବା, ଆଜି ଆମେ ତାକୁ ଦେଖିଲୁ, ନିଜେ ଅଙ୍ଗେ ଲିଭେଇଲୁ। ସୋସିଆଲ ମିଡ଼ିଆରେ ବି ବହୁତ ଭାଇମାନେ ସେୟାର କରିଛନ୍ତି, ପୋଷ୍ଟ କରିଛନ୍ତି, ତାକୁ ଦେଖିକି ଆଜି ପୁରା ଭଦ୍ର କିନ୍ନର ସମାଜ ଆସିକି ତାଙ୍କ ଏଗନେଷ୍ଟରେ ଛିଡ଼ା ହେଇଛି, ତାଙ୍କ ନାଁରେ FIR ଦେଇଛି। ଆମର ଛତାବରଠାରେ ଗୋଟେ ଟୋଲ୍ଗେଟ୍ ଅଛି, ତ ଆମେ ସେ ଟୋଲ୍ଗେଟ୍ରେ କିଛି କିନ୍ନରମାନେ ରହୁଛନ୍ତି ଆମେ ଜାଣିଥିଲୁ। ଆମେ ବି ବହୁତ ଥର ଆସିକିରି ସେ ଟୋଲ୍ଗେଟ୍ରେ ଦେଖା ଚାହାଁ କରିଯାଇଥିଲୁ, ତ ସେଠି ଶୁଣିବାକୁ ଆମେ ପାଇଥିଲୁ ଯେ ସେ ଜାଗାରେ କିଛି ଅନୈତିକ କାମ ହେଉଛି। ଜଣେ ରହୁଛନ୍ତି ଲଟଣ ସେଠି, ସିଏ ହେଉଛି ଶ୍ୱଶୁର, ଆଉ ରାଜା ସେଠି ସିଏ ହେଉଛି ତାଙ୍କ ଜ୍ୱାଇଁ। ଏମାନେ ଗୋଟେ ଫେକ୍ କିନ୍ନର ଗୋଟେ ଗୋଷ୍ଠୀ ବନେଇ ବାଂଲାଦେଶ ଯେଉଁ ଅନୁପ୍ରବେଶକାରୀ ସେମାନଙ୍କୁ ଆଣି ତାଙ୍କ ଦ୍ୱାରା ମାନେ ପଇସା ରୋଜଗାର କରିବା, ଆଉ ସେମାନଙ୍କୁ ବହୁତ ମାନେ ଅନୈତିକ କାମରେ ଇଏ ଲିପ୍ତ କରିବା, ଆମର କିନ୍ନର କମ୍ୟୁନିଟିକୁ ସମସ୍ତଙ୍କୁ ବଦନାମ କରିବା ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ପଇସା ପାଇଁ ଏସବୁ ଗୋଟେ ଇଏ କରିଛନ୍ତି। ଅଭିଯୋଗ ଅନୁସାରେ ଟୋଲ୍ଗେଟ୍ ଅଞ୍ଚଳରେ ବାଂଲାଦେଶୀ କିନ୍ନରକୁ ରଖି ଏହି ଶ୍ୱଶୁର ଜ୍ୱାଇଁ ଯେଉଁଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ଏହାଦ୍ୱାରା ପୁରା କିନ୍ନର ସଂଘ ବଦନାମ ହେଉଛି। ତେଣୁ ପୋଲିସ ଯଦି ଏହାକୁ ନ ରୋକିବ, ତେବେ ଓଡ଼ିଶାରେ ଥିବା ସମଗ୍ର କିନ୍ନର ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହିସବୁ କାରବାର ଉପରେ ରୋକ ଲଗାଇବା ପାଇଁ ଆଗକୁ ଭଣ୍ଡାରୀ ପୋଖରୀ ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।